ନମସ୍କାର, ମୁଁ ଆଡ଼ଭୋକେଟ୍ ବିଜୟଲକ୍ଷ୍ମୀ। ଆଜି ମୁଁ ଆଲୋଚନା କରିବି, ଯଦି କେହି ବ୍ୟକ୍ତି ଆପଣଙ୍କ ଠାରୁ ଟଙ୍କା ଧାର ନେଇଛନ୍ତି ଏବଂ ସେ ଫେରାଉ ନାହାନ୍ତି, ତାହେଲେ ଆପଣ କ'ଣ କରିବେ ସେ ସମ୍ପର୍କରେ ମୁଁ ଆଜି କହିବି। ପ୍ରଥମତଃ, ଟଙ୍କା ଦୁଇଟି ପ୍ରକାରରେ ଟଙ୍କା ଧାର ନେଇଥାନ୍ତି: କଣ୍ଟ୍ରାକ୍ଟ ବା ଆଗ୍ରିମେଣ୍ଟ କରି ବା ୱିଥାଉଟ୍ କଣ୍ଟ୍ରାକ୍ଟ ବା ଏଗ୍ରିମେଣ୍ଟ କରି, ଯେଉଁଟାକି ଭର୍ବାଲି। ତିନିଟା ପ୍ରକାର ମୋଡ଼ରେ ପଇସାଟି ନେଇଥାନ୍ତି: ୟୁପିଆଇ ମୋଡ଼, ଚେକ୍ରେ କିମ୍ବା କ୍ୟାସ୍ ମାଧ୍ୟମରେ। ଯଦି ଜଣେ ବ୍ୟକ୍ତି ଏଗ୍ରିମେଣ୍ଟ ବା କଣ୍ଟ୍ରାକ୍ଟ କରି ୟୁପିଆଇ କିମ୍ବା ଚେକ୍ ମାଧ୍ୟମରେ ଟଙ୍କା ନେଇଥାନ୍ତି, ତେବେ ଟଙ୍କା ନ ଫେରାଇଲେ ଆଦାୟ କରିବା ସହଜ ହେଇଥାଏ। ଯଦି ଏଗ୍ରିମେଣ୍ଟ ଅଛି, ତେବେ ବିଏନ୍ଏସ୍ ଧାରା 316 ଅନୁସାରେ ଏଫଆଇଆର୍ ରୁଜୁ କରିପାରିବେ, ଯାହାକୁ କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟ ବୋଲି କୁହାଯାଏ। ଏହାକୁ ନନ୍ ବେଲେବୁଲ୍ ଅଫେନ୍ସ ବୋଲି କୁହାଯାଏ। ଏଫଆଇଆର୍ ରେଜିଷ୍ଟ୍ରେସନ ହେଲା ମାତ୍ରେ ଅପୋଜିଟ୍ ପାର୍ଟି ଆପଣଙ୍କୁ ଟଙ୍କା ଫେରାଇ ଦେବାର ଚାନ୍ସେସ୍ ଥାଏ। ଯଦି ଆପଣ ଏଗ୍ରିମେଣ୍ଟ ନ କରି ଟଙ୍କା ଦେଉଛନ୍ତି ଏବଂ ସେ ଟଙ୍କା ଫେରାଉ ନାହାନ୍ତି, ତେବେ ଆପଣ ଥାନାରେ ଅଭିଯୋଗ କଲେ ଏଫଆଇଆର୍ ଗ୍ରହଣ କରାଯିବ ନାହିଁ। ଏହା ଏକ ସିଭିଲ୍ କେସ୍ର ଅନ୍ତର୍ଭୁକ୍ତ। ତେଣୁ ଆପଣଙ୍କୁ ସିଭିଲ୍ ରିକଭରି ସୁଟ୍ ସିପିସିର ସେକ୍ସନ୍ 26 ଅର୍ଡ଼ର 4 ରୁଲ୍ 1 ହିସାବରେ କରିବା ପାଇଁ ପଡ଼ିବ। ଏହା 1 ବର୍ଷରୁ 3 ବର୍ଷ ସମୟ ଲାଗିଯିବ। ଯଦି ଏଗ୍ରିମେଣ୍ଟ ଅଛି, ତାହେଲେ ସିପିସିର ଅର୍ଡ଼ର ନମ୍ବର 37 ଅନୁସାରେ ସମରି ସୁଟ୍ କରିପାରିବେ। ଏହା ଫାଇନାଲ୍ ହେବା ପାଇଁ 6ରୁ 18 ମାସ ଲାଗିଯିବ। ଯଦି ଆପଣଙ୍କ ଚେକ୍ରେ ସେ ଦେଇଥିବେ, ସେଇ ଚେକ୍ଟି ବାଉନ୍ସ ହେଇଥିବ, ତାହେଲେ ଆପଣ ନେଗୋସିଏବୁଲ୍ ଇନଷ୍ଟ୍ରୁମେଣ୍ଟ ଆକ୍ଟ 138ରେ କେସ୍ କରିପାରିବେ। ଏହାକୁ ସମୟ ଲାଗିବ 6 ମାସରୁ 24 ମାସ ସମୟ ଲାଗିଯିବ। ଯଦି ଆପଣଙ୍କୁ କିଛି ସର୍ଭିସ୍ ଦେବା ପାଇଁ ଟଙ୍କା ନେଇଥିବେ, ତେବେ ଆପଣ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟର ସହାୟତା ନେଇପାରିବେ। ଏହା 3ରୁ 12 ମାସ ସମୟ ଲାଗିଯିବ। ଆପଣଙ୍କ କେସ୍ ଲୋକ ଅଦାଲତରେ ମଧ୍ୟ ସେଟେଲ୍ କରାଯାଇପାରିବ। ଏହାକୁ 1ରୁ 3 ମାସ ସମୟ ନେଇଯିବ ସେ। ଯଦି ଆପଣଙ୍କ ଆଡ଼ଭୋକେଟ୍ ଏହି ସିଭିଲ୍ କେସ୍କୁ ଏଭିଡେନ୍ସ କଲେକ୍ଟ କରି ଚିଟ୍ କେସ୍ ବୋଲି ଏଷ୍ଟାବ୍ଲିଶ୍ କରିପାରିବେ, ତେବେ ବିଏନ୍ଏସ୍ 318 ଅନୁସାରେ ଏଫଆଇଆର୍ ହେଇପାରିବ। କାରଣ ଚିଟିଂ କେସ୍ ଅଣ୍ଡର ବିଏନ୍ଏସ୍ 318 ହେଉଛି କଗ୍ନିଜେବୁଲ୍ ଆଣ୍ଡ ନନ୍ ବେଲେବୁଲ୍ ଅଫେନ୍ସ। ତେଣୁ ଥାନାରେ ଏଫଆଇଆର୍ ଆକ୍ସେପ୍ଟେବୁଲ୍ ହେବ ଏବଂ ଆପଣ ଖୁବ୍ ଶୀଘ୍ର ଟଙ୍କା ପାଇପାରିବେ।